ଇଲୋ ବୋପାଲୋ, ଇଏ ଆମ ବାରିଆଡୁ କଣ ବାହାରିଲା? ଆଜି ସକାଳୁ ସକାଳୁ ସବୁ କାମ ସାରି ମୁଁ ବସି ମୋବାଇଲ ଦେଖୁଥିଲି। ଠିକ ସେଇ ସମୟରେ ଗୋଟେ ଚଢେଇଟେ ଆସି ଘର ଆଗରେ ଉଡି ବୁଲୁଥିଲା। ମୋ ଝିଅ ଗୁଗୁଲ କୁ ବ୍ରଶ କରେଇ ଦେବି ବୋଲି ବାରିଆଡେ ଯାଇ ଦେଖେ ତ ଠିକ ସେଇ ଚଢେଇ ଆସି ବାରିଆଡେ ବସିଛି। ଗୁଗୁଲ କୁ ବ୍ରଶ କରେଇ ଦେଇ ଔଷଧ ଦେବି ବୋଲି ମୋ ଝିଅ କେତେ ନଖରା ସେ ବାହାର କରୁଛି। କହୁଛି, ନାଇଁ ମାମା, ମୁଁ ଔଷଧ ଖାଇବି ନାହିଁ। ଆରେ, ଔଷଧ ସିନା ଖାଇଲେ ଦେହ ଜଲ୍ଦି ଠିକ ହେଇଯିବ। କେତେ ବୁଲେଇ ବଙ୍କେଇ କଥା କହି ମେଡିସିନ ତାକୁ ଖୁଆଇ ଦେଲି। ଗୁଗୁଲ କୁ ମେଡିସିନ ଖୁଆଇ ଆସି ଦେଖେ ତ ନଣନ୍ଦ ରାଣୀ ଗାଈ ପାଖେ ପଶିବାକୁ ଡରୁଛନ୍ତି। କାହିଁକି ନା ଗାଈ ଭୁସିଆ ମୋ ନଣନ୍ଦ ରାଣୀ ଖାଇଛନ୍ତି, ସେଥିଲାଗି ଗାଈକି ସେ ଭାରି ଡରୁଛନ୍ତି। ଆଜି ଚିଙ୍ଗୁଡି ତରକାରୀ କରିବି ବୋଲି ଚିଙ୍ଗୁଡିକୁ ନେଇ ଧୋଇଦେଲି। ମୋ ଝିଅ ଏ ଚିଙ୍ଗୁଡିକୁ ଦେଖି ଭାରି ଖୁସି ହେଇଯାଉଛି। ଶୁଣୁନାହାନ୍ତି ସେ କଣ କହୁଛି। ଚିଙ୍ଗୁଡିକୁ ଭଲସେ ଧୋଇ ହଳଦୀ ଲୁଣ ପକେଇ ଗୋଳେଇ ଦେଲି। ଚୁଲି ଲଗେଇ ଦେଲି, ତାୱା ବସେଇ ଦେଲି। ତାୱା ଗରମ ହେଲା ପରେ ତେଲ ପକେଇ ଚିଙ୍ଗୁଡିକି ଗୋଟି ଗୋଟି କରି ଗଡେଇ ଦେଲି। ଚିଙ୍ଗୁଡିକୁ ଭଲସେ ଭାଜି ଦେଲି। ଚିଙ୍ଗୁଡିକୁ ଦେଖି ଭୋକ ସମ୍ଭାଳି ନ ପାରି ମୁଁ ବସିଗଲି ଖାଇବି ବୋଲି। ପଖାଳ ସହ ଲଙ୍କା ରସୁଣ, ତା ସାଙ୍ଗରେ ଚିଙ୍ଗୁଡି ଛେଚା, ଆହ, ଖାଇବାଟା ପୁରା ଜମିଗଲା। ଖାଇସାରି ମୁଁ ବାହାରି ଗଲି ଆମ ବାରିଆଡେ ବୁଲି। ଇଲୋ ବୋପାଲୋ, ଦେଖିଲା ବେଳକୁ ହଳଦୀ କିଟି କିଟି ସାପ ଗାତ ଭିତରୁ ବାହାରୁଛି। ଆଚ୍ଛା, କହିଲ ଦେଖି ଇଏ କେଉଁ ସାପ? କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।